କେଉଁ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ? ଚାରୋଟି ଅପସନ୍ ଦିଆଯାଇଛି, ଆଷାଢ଼ ଶୁକ୍ଳ ଦଶମୀ, ଶୁକ୍ଳ ଦ୍ୱିତୀୟା, ଶୁକ୍ଳ ଅଷ୍ଟମୀ ଏବଂ ଏକାଦଶୀ। ପୁଣି ଥରେ ପ୍ରଶ୍ନଟି କହି ରଖୁଛି, କେଉଁ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ? ଆଷାଢ଼ ଶୁକ୍ଳ ଦଶମୀ, ଶୁକ୍ଳ ଦ୍ୱିତୀୟା, ଶୁକ୍ଳ ଅଷ୍ଟମୀ ଏବଂ ଏକାଦଶୀ। ଚାରୋଟି ଅପସନ୍ ରହିଛି ଏବଂ ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ? ଆପଣମାନେ ଅର୍ଗସ୍ ଆପ୍ ମାଧ୍ୟମରେ ଉତ୍ତର ଦେଇପାରିବେ। ଅର୍ଗସ୍ ନ୍ୟୁଜ୍ ଆପ୍କୁ ଯିବେ ଏବଂ ସେହି ଆପ୍କୁ ଯାଇ ଆପଣମାନେ ଉତ୍ତର ଦେଇପାରିବେ ଏବଂ ସୁନାମ ରଚିତନ୍ତୁ।